ରୂପାନ୍ତରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। କେଉଁଠି ଅଙ୍ଗନବାଡ଼ି ଗୃହ ନାହିଁ ତ କେଉଁଠି ସ୍କୁଲ ଘର ବି ନାହିଁ। ନାହିଁ ନାହିଁରେ ଚାଲିଛି ପିଲାଙ୍କ ପାଠପଢ଼ା। ଗଛ ମୂଳେ ଭଙ୍ଗା ଘରେ ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନଗିରା ପଞ୍ଚାୟତର ଘଞ୍ଚ ଜଙ୍ଗଲ ଭିତରେ ରହିଛି ଆଦିବାସୀ ବହୁଳ ଗାଁ କାଦମିନିପୁର। ଗାଁରେ 50 ରୁ 60 ପରିବାର ରହୁଥିବା ବେଳେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଦୀର୍ଘ ବର୍ଷ ହେବ କୁନି କୁନି ପିଲାଙ୍କ ଭବିଷ୍ୟତ ଗଛ ମୂଳେ ଗଢ଼ା ଚାଲିଛି। ସେପଟେ ଗାଁରେ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଠି 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ ପିଲାଏ ପାଠ ପଢ଼ନ୍ତି। ସ୍କୁଲରେ ମାତ୍ର 2ଟି ଶ୍ରେଣୀଗୃହ ରହିଛି, ସେଥିରୁ ବି ଛପର ଉଡ଼ିଗଲାଣି। ସ୍କୁଲ କାନ୍ଥ ବି ଭୁଷୁଡ଼ି ଯାଇଛି। ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ପିଲାଏ। ହେଲା 2-3 ବର୍ଷ 4 ବର୍ଷ ଛୁଆମାନେ ଏମିତି ପଢ଼ୁଛନ୍ତି ଆଉ ଭଗା ଘରେ ପଢ଼ୁଛନ୍ତି, ଭଗା ଘରେ ରୋଷେଇ ହେଉଛି ଆଉ, ଘର ନାହିଁ କିଛି ନାହିଁ ଆଉ, ରୋଷେଇ ଘର ଗୋଟେ ଦେଲେ ସିନା ହେତା, ଘର ବି ସ୍କୁଲ ଘର ବି ଭାଙ୍ଗିଯିବ। ମାଷ୍ଟର ଆସିନେ ତ ପାଠ ପଢ଼ାଇବେ ଯାଏ, ସେମାନେ ତ ଆସିବେ ନାହିଁ, କେଉଁଠି ପାଠ ପଢ଼ାଇବେ? ଘରଟା ବି ସ୍କୁଲ ଘର ବି ଭାଙ୍ଗି ଯାଇଛି। ହଁ ସେଟା ବି କୁହାଯାଇଛି, ମାଷ୍ଟର ରହିଲେ ତ ମାଷ୍ଟର ମାନେ କହିବେ ଯେ ଘର ଭାଙ୍ଗିଲା ଆମେ, ଘରଟା ସୁବିଧା ହେଉ ବୋଲିକିରି ସେମାନେ ବି କହିନେ, ତ ସେମାନେ ତ ଭଲରେ ଆସୁନାହାନ୍ତି ଆଉ। ଆଉ କେତେ ଛୁଆ ଅଛନ୍ତି ଏଠି? ସବୁଦିନ ଏଇ ଭଙ୍ଗା ଘରେ ପାଠ ପଢ଼ନ୍ତି? କେତେ ଜଣ ସାର୍ ଅଛନ୍ତି? ଆଜି କୁଆଡେ ଗଲେ ସାର୍ ମାନେ? ଛୁଆମାନଙ୍କୁ କିଏ ପାଠ ପଢ଼ଉଛି? ଆଜି ଆଜି ସାର୍ ମାନେ ଆସିଥିଲେ, ଏମିତି ଲେଖାଲେଖି କରିଦେଲେ, କହିଦେଲେ ଆଉ ଗଲେ ବାହାରି ଆଉ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ସ୍କୁଲ ଆସିଲେ ଅନ୍ୟ ଜଣେ ଆସୁନାହାନ୍ତି, କେତେବେଳେ ବିଳମ୍ବରେ ଆସି ଶୀଘ୍ର ଚାଲିଯାଆନ୍ତି ଶିକ୍ଷକ ଦ୍ୱୟ। ଏ ନେଇ ଅଭିଯୋଗ କଲେ ବି କୌଣସି ଫଳ ମିଳୁନି। ଶିକ୍ଷକ ଆସୁନଥିବାରୁ ଛାତ୍ରଛାତ୍ରୀ ପାଠ ନ ପଢ଼ି ଏଣେ ତେଣେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ଏହା ସହ ସ୍କୁଲକୁ କେବେ କୌଣସି ବିଭାଗୀୟ ଅଧିକାରୀଙ୍କ ପାଦ ପଡ଼ିନି। ପିଲାଏ ଏଠି କେମିତି ପଢ଼ୁଛନ୍ତି, କେମିତି ଚାଲିଛି ସେମାନଙ୍କ ଭବିଷ୍ୟତ ଗଢ଼ା, ତାହା ଆପଣ ଅନୁମାନ କରିପାରୁଥିବେ। ଯୋଉଠି ସ୍କୁଲ ଘର ନାହିଁ ଶିକ୍ଷକ ସେ କ'ଣ କରିବେ? ସେ ଶିକ୍ଷକ ଏଠି କେବେ ଯାଆନ୍ତିନି, ଆପଣଙ୍କର ଏ ଯେଉଁ ନଗିରା ଅଞ୍ଚଳକୁ ଶିକ୍ଷକ କେବେ ଯାଆନ୍ତିନି। ସେମାନେ ଯେମିତି ବଣଭୋଜି କରି ଯାଆନ୍ତି ସେମିତି ସେ ସ୍କୁଲକୁ ଯାଆନ୍ତି। ଦୁର୍ଭାଗ୍ୟ ପାଲଡ଼ାର ଶିକ୍ଷା ବ୍ୟବସ୍ଥା, ଏ ସରକାରୀ ଶିକ୍ଷା ବ୍ୟବସ୍ଥା ଯେଉଁ ତଳକୁ ଗଲାଣି, ପାଲଡ଼ା ତାର ହେଉଛି ଗୋଟେ ନୀତି ନିଦର୍ଶନ। ତେଣୁ ମୁଁ ଏଥିରେ କ'ଣ କହିବି, ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡ଼ି ଯାଇଛି ପାଲଡ଼ାରେ। ନା ଟିଚର ଯାଉଛନ୍ତି ସ୍କୁଲକୁ, ନା ସ୍କୁଲ ଘର ଅଛି। ଯଦି ପ୍ରକୃତ ତଦନ୍ତ କରାଯିବ ଏ ତଥ୍ୟ କ'ଣ ଆପଣମାନେ ଜାଣିଛନ୍ତି? ଦୀର୍ଘ ବର୍ଷ ହେବ ଏଇ ଉପାନ୍ତ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଅନ୍ୟପଟେ ସ୍କୁଲ ଅଛି କିନ୍ତୁ ସ୍କୁଲରେ ଶ୍ରେଣୀଗୃହ ଭଗ୍ନାବସ୍ଥାରେ, ତଥାପି ପ୍ରଶାସନର ନଜର ପଡ଼ୁନି ଏଥିପ୍ରତି। କେବେ ପ୍ରଶାସନର ନଜର ପଡ଼ିବ ଏଥିପ୍ରତି ତାହା ଦେଖିବାକୁ ବାକି ରହିଲା। ପାଲଲଡ଼ାରୁ ହରିଶ୍ଚନ୍ଦ୍ର ଦାସ, ଅର୍ଗସ୍ ନ୍ୟୁଜ୍।